Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ବଡ଼ ଖବରଟି ହେଉଛି, ବେରୋଜଗାରୀମାନଙ୍କୁ ମିଳିବ 3 ଲକ୍ଷ ଟଙ୍କା, ସରକାରଙ୍କ ବଡ଼ ଯୋଜନା। ଯଦି ଆପଣ ପାଠ ପଢ଼ିଛନ୍ତି କିନ୍ତୁ କୌଣସି କାମଧନ୍ଦା କରୁନାହାନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ସବୁ ମାସ ପାଇବେ ଟଙ୍କା, ଦେବେ ସରକାର। ରାଜ୍ୟର ବେରୋଜଗାର ଯୁବକମାନଙ୍କୁ ରୋଜଗାରର ସୁଯୋଗ ଯୋଗାଇବା ପାଇଁ ସରକାରଙ୍କ ଦ୍ୱାରା ଏକ ନୂତନ ଯୋଜନା କଣ୍ଟ୍ରାକ୍ଟର ଲକ୍ଷ୍ମୀ ଯୋଜନା ଆରମ୍ଭ କରାଯାଇଛି। ମାର୍ଚ୍ଚ 15 ତାରିଖରେ ମୁଖ୍ୟମନ୍ତ୍ରୀ କଣ୍ଟ୍ରାକ୍ଟର ସକ୍ଷମ ଯୁବା ଯୋଜନାର ସରକାରୀ ପୋର୍ଟାଲ ଲଞ୍ଚ କରିବେ। ଏହି ଯୋଜନା ମାଧ୍ୟମରେ 10,000 ଯୁବକଙ୍କୁ କଣ୍ଟ୍ରାକ୍ଟର କରାଯିବ। ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ମଧ୍ୟ ପ୍ରଦାନ କରାଯିବ। ତେବେ ଏହି ଯୋଜନା ଅଧୀନରେ 10,000 ଯୁବକଙ୍କୁ 3 ମାସ ପାଇଁ ରାଜ୍ୟ ସରକାର ତାଲିମ ଦେବେ। ତାଲିମ ସମାପ୍ତ ହେବା ପରେ ସେମାନଙ୍କୁ କଣ୍ଟ୍ରାକ୍ଟର ହେବାର ପ୍ରମାଣପତ୍ର ପ୍ରଦାନ କରାଯିବ, ଯାହା ଆଧାରରେ ଯୁବକମାନେ ସରକାର ଏବଂ ପଞ୍ଚାୟତର ବିଭିନ୍ନ ବିଭାଗର ବିକାଶମୂଳକ କାର୍ଯ୍ୟ ପାଇଁ ଚୁକ୍ତିନାମା କରିପାରିବେ। ତେବେ ଏହି ଯୋଜନା ଅଧୀନରେ ଯୁବକମାନେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକାଶମୂଳକ କାର୍ଯ୍ୟ ପାଇଁ ଚୁକ୍ତି କରିପାରିବେ। ତେବେ ହରିୟାଣା ରାଜ୍ୟବାସୀ ଏହି ଯୋଜନାର ଲାଭ ପାଇବେ। ଆବେଦନକାରୀଙ୍କର ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଖବରଟି ହେଉଛି, ଘରେ 2ଟି ଝିଅ ଜନ୍ମ ହେଲେ 30,000 ଟଙ୍କା ଦେବେ ସରକାର। ଦେଶର ଗରିବ ଲୋକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ଠାରୁ ନେଇ ରାଜ୍ୟ ସରକାର ଭିନ୍ନ ଭିନ୍ନ ଯୋଜନା ଚଳାଉଛନ୍ତି। ଏହିସବୁ ଯୋଜନା ଅଧୀନରେ ଅନେକ ପରିବାରକୁ ଆର୍ଥିକ ସହାୟତା ମିଳିପାରୁଛି। ମାଗଣା ରାସନ ଠାରୁ ନେଇ ଚାଷୀ ଭାଇଙ୍କୁ ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ତେବେ ସେହିପରି ଝିଅମାନଙ୍କର ପାଇଁ ମଧ୍ୟ ଅନେକ ଯୋଜନା ପରିଚାଳନା କରାଯାଉଛି। କେନ୍ଦ୍ରଠାରୁ ନେଇ ରାଜ୍ୟ ସରକାର ଅନେକ ଯୋଜନା ଚଳାଉଛନ୍ତି। ଏହି କ୍ରମରେ ସାମିଲ ଅଛି ସୁକନ୍ୟା ସମୃଦ୍ଧି ଯୋଜନା, ମହାଲକ୍ଷ୍ମୀ ଯୋଜନା, ମହିଳା ସମ୍ମାନ ଯୋଜନା, ଲକ୍ଷପତି ଦିଦି ଯୋଜନା, ଡ୍ରୋନ୍ ଦିଦି ଯୋଜନା। ଏହି ଯୋଜନାରେ ଆଉ ଏକ ଯୋଜନା ନାମ ଯୋଡ଼ାଯାଇଛି, ଯାହାର ଅଧୀନରେ ଘରେ ଝିଅ ଜନ୍ମ ହେଲେ ବାପା ମାଙ୍କୁ 30,000 ଟଙ୍କା ସରକାର ଦେବେ। ତେବେ ରାଜସ୍ଥାନ ସରକାରଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ସମ୍ବଳ ଯୋଜନା ଅଧୀନରେ ଦିଆଯାଉଥିବା 10,000 ଟଙ୍କା ରାଜସ୍ଥାନ ସରକାର ବୃଦ୍ଧି କରିଛନ୍ତି। ବର୍ତ୍ତମାନ ସରକାର 30,000 ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ସବୁ ବର୍ଗର ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ। ରାଜ୍ୟ ସରକାର ଆଜି ସବୁ ବର୍ଗର ଶ୍ରମିକମାନଙ୍କର ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚ କୁଶଳୀ ଶ୍ରମିକମାନଙ୍କର ଦୈନିକ ମଜୁରୀରେ ବୃଦ୍ଧି ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ଅଣକୁଶଳୀ ଶ୍ରମିକମାନଙ୍କର ମଜୁରୀ 352 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କର ମଜୁରୀ 392 ଟଙ୍କାରୁ 500 ଟଙ୍କାକୁ, କୁଶଳୀ ଶ୍ରମିକମାନଙ୍କର ମଜୁରୀ 442 ଟଙ୍କାରୁ 585 ଟଙ୍କାକୁ ଏବଂ ଅତ୍ୟନ୍ତ କୁଶଳୀ ଶ୍ରମିକମାନଙ୍କର କ୍ଷେତ୍ରରେ ସର୍ବନିମ୍ନ ମଜୁରୀ 502 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ସରକାରୀ ଓ ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ ଶ୍ରମିକ ଉପକାର ପାଇବେ। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ରାଜ୍ୟ ସରକାର କର୍ମଚାରୀମାନଙ୍କର ଡିଏ ବଢ଼ାଇଲେ। ଗତ କିଛି ଦିନ ହେଲା ବିଭିନ୍ନ ବର୍ଗର କର୍ମଚାରୀମାନଙ୍କର ପାଇଁ ରାଜ୍ୟ ସରକାର କିଛି ନା କିଛି ଘୋଷଣା କରୁଛନ୍ତି। କେତେବେଳେ ଦରମା ବୃଦ୍ଧି କରୁଛନ୍ତି, ଆଉ କେତେବେଳେ ସ୍ୱାସ୍ଥ୍ୟ ବୀମା ରାଶି ପରିମାଣ ବୃଦ୍ଧି କରୁଛନ୍ତି। ଏହି କ୍ରମରେ ଆଜି ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ରାଜ୍ୟ ସରକାର ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ଡିଏ ବୃଦ୍ଧି କରିଛନ୍ତି। 4% ଡିଏ ବୃଦ୍ଧି କରାଯାଇଛି। ଫଳରେ ରାଜ୍ୟର କର୍ମଚାରୀମାନଙ୍କର ଡିଏ 46 ପ୍ରତିଶତରୁ ବୃଦ୍ଧି ପାଇ 85% ହୋଇଛି। ତେବେ ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ଏହାଦ୍ୱାରା 4.5 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ପିଏମ୍ ସୁରଜ ପୋର୍ଟାଲ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପିଏମ୍ ସୁରଜ ପୋର୍ଟାଲ ଲଞ୍ଚ କରିଛନ୍ତି। ତେବେ ପିଏମ୍ ସୁରଜ ପୋର୍ଟାଲ ହେଉଛି ଏକ ଜାତୀୟ ପୋର୍ଟାଲ, ଯାହା ସାମାଜିକ ଉନ୍ନତି ଏବଂ ରୋଜଗାର ଏବଂ ଜନକଲ୍ୟାଣ ପାଇଁ ଆଧାରିତ ହେବ। ଏହି ପୋର୍ଟାଲ ମାଧ୍ୟମରେ ଋଣ ସହାୟତା ଅନୁମୋଦନ ହେବ। ଏହା ଯୋଗ୍ୟ ଲୋକମାନଙ୍କୁ ଋଣ ନେବାରେ ସୁବିଧା ଯୋଗାଇବ। ଲୋକମାନେ ଏହି ପୋର୍ଟାଲ ମାଧ୍ୟମରେ ସହଜରେ ଋଣ ନେଇପାରିବେ। ଏଥିରେ ସେମାନେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟିକ ଋଣ ପାଇଁ ଆବେଦନ କରିପାରିବେ। ଏହା ସହିତ ଜଣକୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ ଏବଂ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରାଯାଇପାରିବ। ପ୍ରଧାନମନ୍ତ୍ରୀ ସୁରଜ ପୋର୍ଟାଲକୁ ଏକ ପରିବର୍ତ୍ତନଶୀଳ ପଦକ୍ଷେପ ବୋଲି ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ, ପୁଣି ଡିଜିଟାଲ ଷ୍ଟ୍ରାଇକ୍ କଲେ କେନ୍ଦ୍ର ସରକାର, ବନ୍ଦ ହେଲା 18ଟି ଓଟିଟି ଆପ୍ସ ସମେତ 19ଟି ୱେବସାଇଟ୍। କେନ୍ଦ୍ର ସରକାର ପୁଣି ଥରେ ଡିଜିଟାଲ ଷ୍ଟ୍ରାଇକ୍ କରିଛନ୍ତି। ଏଥିରେ 18ଟି ଓଟିଟି ଆପ୍ସ, 19 ୱେବସାଇଟ୍, 10 ଆପ୍ସ ସମେତ 57 ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ବ୍ୟାନ୍ ଲଗାଇଛନ୍ତି। ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଏହି ପ୍ଲାଟଫର୍ମରେ ଅନେକ ଥର ଚେତାବନୀ ଦେଇଛନ୍ତି। ଏହି ପ୍ଲାଟଫର୍ମ IT act ନିୟମର ବାରମ୍ବାର ଉଲ୍ଲଂଘନ କରୁଥିଲା। ତେବେ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ କହିଛି କି ଓଟିଟି ପ୍ଲାଟଫର୍ମରେ ଖରାପ ବିଷୟ ଦେଖାଯାଉଛି। ଏହି ଆପ୍ସ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପଲ ଷ୍ଟୋରରୁ ହଟାଇ ଦିଆଯାଇଛି। ତେବେ ରିପୋର୍ଟ ମୁତାବକ କେନ୍ଦ୍ର ମନ୍ତ୍ରୀ ଅନୁରାଗ ଠାକୁର 18ଟି ଓଟିଟି ପ୍ଲାଟଫର୍ମକୁ ଖରାପ କଣ୍ଟେଣ୍ଟ ହଟାଇବା ପାଇଁ ଚେତାବନୀ ଜାରି କରିଥିଲେ। ପରବର୍ତ୍ତୀ ସୂଚୀ, କାଳବୈଶାଖୀ। ରାଜ୍ୟର 11ଟି ଜିଲ୍ଲାରେ 3 ଦିନ ପ୍ରବଳ ବର୍ଷା। କମିବ ତାପମାତ୍ରା, ବଢ଼ିବ ବର୍ଷା। ରାଜ୍ୟରେ କାଳବୈଶାଖୀ ବର୍ଷା ପ୍ରଭାବରେ ତାପମାତ୍ରା କମିବା ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ବିଭିନ୍ନ ସ୍ଥାନରେ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି ଉପକୂଳ ଓଡ଼ିଶା ସମେତ ମଧ୍ୟ ଓ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ 11ଟି ଜିଲ୍ଲାରେ ବର୍ଷା ହୋଇପାରେ। କିଛି ସ୍ଥାନରେ ବର୍ଷା ପରିମାଣ ବୃଦ୍ଧି ପାଇବ। ତେବେ ବର୍ଷା ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେବେ 11ଟି ଜିଲ୍ଲା ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, କୋରାପୁଟ, ନବରଙ୍ଗପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ସରକାରୀ ଚାକିରି 2000ରୁ ଅଧିକ ପୋଷ୍ଟ ବାହାରିଲା, ପହିଲାରୁ ଆବେଦନ। ଓ ତ୍ରିପୁଲ ଏସ୍ରେ ବାହାରିଲା ବିଜ୍ଞପ୍ତି। ଯୋଗ୍ୟ ପ୍ରାର୍ଥୀ କରନ୍ତୁ ନାହିଁ ହାତଛଡ଼ା, ଜଲ୍ଦି କରନ୍ତୁ ଆବେଦନ। ଓଡ଼ିଶାରେ ସରକାରୀ ଚାକିରି ପାଇଁ ବମ୍ପର ସୁଯୋଗ। ସରକାରୀ ଚାକିରି କରିବା ପାଇଁ ପ୍ରସ୍ତୁତି ଚଳାଇଥିବା ଆଶାୟୀମାନଙ୍କର ପାଇଁ ଆସିଛି ବଡ଼ ଖୁସି ଖବର। ଓଡ଼ିଶା ସରକାରଙ୍କ ପକ୍ଷରୁ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଶିକ୍ଷକ ଚାକିରି କରିବାକୁ ସ୍ୱପ୍ନ ଦେଖୁଥିବା ଆଶାୟୀ ପ୍ରାର୍ଥୀମାନେ ବର୍ତ୍ତମାନ ଏଥିପାଇଁ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 2629ଟି ପଦବୀ ପୂରଣ ହେବ। ଯୋଗ୍ୟତା ଅନୁଯାୟୀ ପ୍ରାର୍ଥୀମାନଙ୍କୁ ଚାକିରିର ସୁଯୋଗ ମିଳିବ। ଓଡ଼ିଶା ସବ୍ ଅର୍ଡିନେଟ୍ କର୍ମଚାରୀ ଚୟନ ଆୟୋଗ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ତେବେ ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ ଓ ତ୍ରିପୁଲ ଏସ୍ ଡଟ୍ ଜିଓଭି dot ଇନ୍କୁ ଯାଇ ଆବେଦନ କରିପାରିବେ। ଏହାଛଡ଼ା ଅଫିସିଆଲ ବିଜ୍ଞପ୍ତି ମଧ୍ୟ ଦେଖିପାରିବେ। ପରବର୍ତ୍ତୀ ଖବରଟି ହେଉଛି, କିଛି ଦିନର ବ୍ୟବଧାନ ପରେ ପୁଣି କମିଲା ସୁନା ଦର, ଜଲ୍ଦି କିଣି ନିଅନ୍ତୁ ଆପଣଙ୍କର ମନ ପସନ୍ଦର ଗହଣା। ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। କିଛି ଦିନ ହେବ ସୁନାର ଦର ବଢ଼ି ଚାଲିଥିବା ବେଳେ ଆଜି ସାମାନ୍ୟ କମିଛି। ଯଦି ଆପଣଙ୍କର ସୁନା ଓ ରୂପା କିଣିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ମୂଲ୍ୟ 60,340 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 10 ଗ୍ରାମ ପିଛା 65,830 ଟଙ୍କା ରହିଛି। ତେବେ ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 60,340 ଟଙ୍କା ଓ 65,830 ଟଙ୍କା ରହିଛି। ତେବେ ଅନ୍ୟପଟେ ରୂପା କିଲୋଗ୍ରାମ ପିଛା 75,100 ଟଙ୍କା ରେକର୍ଡ କରାଯାଇଛି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।